ସତ କଥା, ଭୂତ ମାନେ କାହିଁ ଅଟକେଇବେ? ଏଇ ପାଖାପାଖି ଗାଁ ଲୋକମାନେ ଅଟକା ଅଟକି। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ହସିଣା ବ୍ରିଜ୍, ଯୋଉଠିକି ଆମର ଘଡ଼ିଆମଳ ଆଉ ଜଡ଼ିଛକ ମଝିରେ ଗୋଟେ ବ୍ରିଜ୍ ଅଛି, ହସିଣା ବ୍ରିଜ୍। ବହୁତ ବଡ଼, ବହୁତ ଲମ୍ବ ବି ଅଛି, ହାଇଟ୍ ବି ଅଛି। ଏଇଠି ନଦୀ ଦେଖିପାରୁଥିବେ, ଦକ୍ଷିଣ ନଦୀ ଅଛି ଏଇଠି ପାଖରେ, ଲୁଣା ନଦୀ। ଆଉ ଏଇଠି ଭାଇ ଜଣେ ଅଛି ମୋ ପାଖରେ, ଭାଇ ଜଣେ ଅଛି ପାଖରେ, ପଚାରି ବୁଝିବା ଇଏ କେତେ ଦିନର ବ୍ରିଜଟା, କେତେ ପୁରୁଣା, ଆଉ ଏଇଠି ରାତି ହେଲେ ଯିବା ଆସିବା ପାଇଁ ଲୋକଙ୍କର ବହୁତ ଅସୁବିଧା ହୁଏ, ତା ବିଷୟରେ କିଛି କହିବେ ଭାଇ। ବ୍ରିଜଟା କେତେ ଦିନର ପୁରୁଣା? ଜନ୍ମ ହେବା କତରୁ ଦେଖୁଛି ଏ ବ୍ରିଜଟା ଥିଲା। ତ ମୋ ବାପା ଜେଜେ ଅମଳର ଏ ବ୍ରିଜ୍। ଯେହେତୁ ଫାଷ୍ଟ ଏଠି ଗୋଟେ ପଡ଼ିଥିଲା ଡଙ୍ଗା ଭଳିଆ, ସେଥିରେ ଲୋକ ଯିବା ଆସିବା କରନ୍ତି। ଆଉ ଆପଣ ଯୋଉ କହୁଛନ୍ତି ଯେ ଏଠି ଲୋକମାନେ ଡରନ୍ତି, ଆକ୍ଚୁଆଲି ଏଠି ଭୂତ ରହନ୍ତି। ଏଠି ଭୂତ ରହନ୍ତି, ବେଶୀ ରାତି ହେଲେ ଡରାଡରି କରନ୍ତି। ଶୁଣାଯାଏ କି ରାତି ହେଲେ ଏ ବ୍ରିଜରେ ଯିବା ଆସିବା ପାଇଁ ଅସୁବିଧା ହୁଏ, ଲୋକଙ୍କର ଗାଡି ଫାଡି ଅଟକା ଅଟକି କରନ୍ତି ଭୂତ ମାନେ, ଏଇଟା କଣ ସତ କଥା? ନା, ଏଟା ସତ କଥା। ଭୂତ ମାନେ କାହିଁ ଅଟକେଇବେ? ଏଇ ପାଖାପାଖି ଗାଁ ଲୋକମାନେ ଅଟକା ଅଟକି କରନ୍ତି। ଭୂତ ବାହାରେ, କିନ୍ତୁ ଭୂତ ଅଟକାନ୍ତି। ନା, ଡରିକି ଲୋକମାନେ ଆସନ୍ତିନି, କାରଣ ରାତି 12ଟା 1 ହେଲେ ଭୂତ ଭୂତ ବାହାରନ୍ତି। ଏଠି ବହୁତ କେସ୍ ହେଇଛି, ଆକ୍ସିଡେଣ୍ଟ ହୁଏ ଆଉ ହେଇଛି ଏଠି। ସେଟା ହେଇଛି ଯେ, କିନ୍ତୁ ସେଠି ଭୂତ ବି ରହୁଛନ୍ତି। ତ କିଛିଟା ସତ, କିଛିଟା ମିଛ। ଲୋକମାନଙ୍କର ଭାବନା, ଆଉ ଆମେ କଣ କରିପାରିବା? କିନ୍ତୁ ଏ ବ୍ରିଜଟା ବହୁତ ପୁରାତନ ବ୍ରିଜ। ଆଚ୍ଛା, ହଁ ଭାଇ, ଆଉ ଗୋଟେ କଥା, ବହୁତ ଝିଅ ଆଉ ପୁଅ ମାନେ ଆସନ୍ତି ଏଠି ରିଲ୍ସ ବନେଇବା ପାଇଁ, ଫଟୋ ଉଠେଇବା ପାଇଁ। ଏମିତି କଣ ଅଛି ଏ ବ୍ରିଜ ଉପରେ, ସମସ୍ତେ ଆସନ୍ତି ଫଟୋ ଆଉ ଭିଡିଓ ଫିଡିଓ କରିବା ପାଇଁ? କଣ ଅଛି ଏ ବ୍ରିଜ? ଆକ୍ଚୁଆଲି ଏଇଟା ହଉଛି ଗୋଟେ ନ୍ୟାସନାଲ ପାର୍କ, ଆମର ଯୋଉ ଭିତରକନିକା ରହୁଛି। ତ ନ୍ୟାସନାଲ, ପୃଥିବୀର ବିଶ୍ୱରେ ପ୍ରଥମ କହିବାକୁ ଗଲେ ଭିତରକନିକା। ତ ଏଠି ବହୁତ ପର୍ଯ୍ୟଟକ ମାନେ ଆସନ୍ତି। ତ ଏଠାରେ ରିଲ୍ସ ପଏଣ୍ଟ ବହୁତ ଜାଗା ଅଛି। ତ ସେପଟେ ଖୋଳା କହିଲେ ଭିତରକନିକା ଅଛି, ଏପଟେ ଆମର ବେଳାଭୂମି ପେଣ୍ଠ ଅଛି, ତାପରେ ଏପଟେ କହିଲେ ସାତଭାଇ ବି ଅଛି। ତ ବହୁତ ଭଲ ଭଲ ଜାଗାରେ ଆସି ସେମାନେ ରିଲ୍ସ କରନ୍ତି। ତ ସେମାନଙ୍କର ଭ୍ୟୁଜ୍ ଉଠେଇବା ପାଇଁ ସେମାନେ ଆସନ୍ତି ଏଠିକି। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଠାରୁ ବହୁତ କିଛି ଆମେ ଜାଣିବାକୁ ପାଇଲୁ। ଆଉ ଗାଏସ୍, ଯେଉଁମାନେ ବି ଆସିବା ପାଇଁ ଚାହୁଁଛ, ହସିଣା ବ୍ରିଜକୁ ଆସନ୍ତୁ, ଭିଡ଼ିଓ ବନାନ୍ତୁ, ଏଠି ରିଲ୍ସ ବନାନ୍ତୁ ଆଉ ଫଟୋ ଉଠାନ୍ତୁ। ବହୁତ ବଢ଼ିଆ ଜାଗା।